ସମସ୍ତେ ଜୀବନରେ ସିଦ୍ଧି ଚାହାନ୍ତି, କିନ୍ତୁ ଶକ୍ତି ବା ସିଦ୍ଧି ସବୁ କ୍ଷେତ୍ରରେ କାମ କରେ ନାହିଁ। ଗପଟିଏ, ଗନ୍ଧର୍ବ ଲୋକରେ ଚିତ୍ରକର୍ଣ୍ଣ ନାମରେ ଜଣେ ଗନ୍ଧର୍ବ ଥିଲେ। ଥରେ ସେ ପୃଥିବୀକୁ ଆସି ପୃଥିବୀର ସୌନ୍ଦର୍ଯ୍ୟ ଅବଲୋକନ କରିବାକୁ ଚାହିଁଲେ। ସେ ଆକାଶ ମାର୍ଗରେ ପୃଥିବୀ ଉପର ଦେଇ ଉଡ଼ି ଯାଉ ଯାଉ ଗୋଟେ ସୁନ୍ଦର ଉଦ୍ୟାନ ଓ ଜଳାଶୟ ଦେଖି ତହିଁରେ ଅବତରଣ କଲେ। ସେତେବେଳେ ସନ୍ଧ୍ୟାବେଳ, ଉଦ୍ୟାନର ଗୋଟିଏ ଅଂଶରୁ ହାସ୍ୟରଳ ଭାସି ଆସି ତାଙ୍କ କାନରେ ପଡ଼ିବାରୁ ସେ ଦୃଷ୍ଟିପାତ କରି ଦେଖିଲେ ଦଳେ ଯୁବତୀ ଖେଳି ବୁଲୁଛନ୍ତି। ସେ ଅବାକ୍ ହୋଇଗଲେ, ସେମାନଙ୍କର ସୌନ୍ଦର୍ଯ୍ୟ ନିରୀକ୍ଷଣ କଲେ। ସେମାନଙ୍କ ଭିତରୁ ଜଣେ ବିଶେଷ ଭାବରେ ତାଙ୍କର ଦୃଷ୍ଟି ଆକର୍ଷଣ କଲା। ନକ୍ଷତ୍ରମାଳା ଭିତରେ ଚନ୍ଦ୍ର ଭଳି ଝଟକୁଥିବା ସେ ଯୁବତୀ ଉପରେ ଦୃଷ୍ଟି ନିବଦ୍ଧ ରଖି ସେମାନଙ୍କ ଆଡ଼େ ଅଗ୍ରସର ହେଲେ। ହଠାତ୍ ସୁରକ୍ଷିତ ରାଜ ଉଦ୍ୟାନ ଭିତରେ ଜଣେ ଅପରିଚିତ ଯୁବକକୁ ଦେଖି ଯୁବତୀମାନେ ହତଚକିତ ହୋଇଗଲେ। ଗନ୍ଧର୍ବ ଯାଇ ତାଙ୍କୁ ପ୍ରଶ୍ନ କଲେ ଯେ ଏହି ସୁନ୍ଦରୀ ଯୁବତୀ ଜଣଙ୍କ କିଏ। ଜଣେ ଯୁବତୀ କହିଲେ, ଇଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ରପୁର ରାଜ୍ୟର ରାଜକୁମାରୀ ପ୍ରିୟଦର୍ଶିନୀ। ଆହ, କି ଅପୂର୍ବ ସୁନ୍ଦରୀ! ଇଏ ସିନା ମୋ ଭଳି ଜଣେ ଗନ୍ଧର୍ବକୁ ବିବାହ କଲେ ଠିକ୍ ହେବ, ମୁଁ ଏହାଙ୍କୁ ଗନ୍ଧର୍ବ ଲୋକକୁ ନେଇଯିବି। ଏହା କହି ସେ ରାଜକୁମାରୀଙ୍କ ହାତ ଧରି ଟାଣିଲେ। ରାଜକୁମାରୀ ଓ ତାଙ୍କର ପରିଚାରିକାମାନେ ଚିତ୍କାର କରି ଉଠିଲେ। ଉଦ୍ୟାନ ବାହାରେ ଜଗି ରହିଥିବା ଜଣେ ଦେହରକ୍ଷୀ ଦୌଡ଼ି ଦୌଡ଼ି ଆସି ନିଜର ତରବାରୀ ବାହାର କଲା। ତାହା ଦେଖି ଗନ୍ଧର୍ବ ହସିଲେ, କହିଲେ, ମୂର୍ଖ, ମୁଁ ଜଣେ ଗନ୍ଧର୍ବ, ମୋର ଶକ୍ତି ତୋତେ ଜଣାନାହିଁ। ମୁଁ ଯଦି ଅପମାନ ବୋଧ କରି ଅଭିଶାପ ଦେବି ତେବେ ତୁ ପଙ୍ଗୁ ହୋଇଯିବୁ। ରାଜକୁମାରୀଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ, ଯେଉଁ ବିପଦ ଆସୁନା କାହିଁକି ମୋର ଜୀବନ ଥିବା ଯାଏଁ ମୁଁ ମୋର କର୍ତ୍ତବ୍ୟ କରିବି, ତମେ ତାଙ୍କୁ ଛାଡ଼ିଦିଅ, ସିପାହୀ କହିଲା। କିନ୍ତୁ ଗନ୍ଧର୍ବ ଅଟ୍ଟହାସ୍ୟ କରି ରାଜକୁମାରୀଙ୍କୁ ଟାଣି ନେଇଯିବାକୁ ଉଦ୍ୟମ କରିବାରୁ ସିପାହୀ ତରବାରୀ ଉଞ୍ଚାଇଲା। ତୁ ପଙ୍ଗୁ ହୋଇଯା, ଅଭିଶାପ ଦେଲା ଗନ୍ଧର୍ବ, କିନ୍ତୁ ସିପାହୀର କିଛି ହେଲା ନାହିଁ। ସେ ତରବାରୀ ଦ୍ୱାରା ଗନ୍ଧର୍ବଙ୍କୁ ଆଘାତ କରିବାକୁ ଚେଷ୍ଟା କଲା। ଆଘାତ ବସିବା ପୂର୍ବରୁ ଗନ୍ଧର୍ବ ଅଦୃଶ୍ୟ ହୋଇଗଲେ। ନିଜର ଅଭିଶାପ ବ୍ୟର୍ଥ ହେବାର ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ତେବେ ସେ କଥା ଭୁଲିଯାଇ ପୃଥିବୀର ନାନା ଦୃଶ୍ୟ ଉପଭୋଗ କରୁ କରୁ ସେ ଗୋଟେ ବଣ ଭିତରେ ପଶିଲେ। ବଣ ଭିତରେ ଗୋଟେ ଗୁମ୍ଫା ଭିତରୁ କିଛି ଅପୂର୍ବ ଆଲୋକ ବାହାରୁଥିବାର ଦେଖି ସେ କୌତୂହଳୀ ହୋଇ ତା ଭିତରୁ ଉଙ୍କି ମାରି ଦେଖିଲେ, ଗୁମ୍ଫାର ଶେଷ ପ୍ରାନ୍ତରେ ଗୋଟେ ମଣି ଝଟକୁଛି। ଏହାକୁ ନେଇଯାଇ ମୁଁ ଗନ୍ଧର୍ବ ରାଜାଙ୍କୁ ଦେବି। ଏହା ଭାବି ସେ ଗୁମ୍ଫା ଭିତରେ ପଶୁଛନ୍ତି, ବାହାରୁ କିଏ ଗୋଟେ ଗର୍ଜନ କଲା, କିଏ ସେ ମୋ ଗୁମ୍ଫା ଭିତରେ ପଶୁଛି? ଗନ୍ଧର୍ବ ଅନାଇ ଦେଖିଲେ ଗୋଟାଏ ରାକ୍ଷସ ବସି ଆରାମ କରୁଛି। ମୁଁ ଜଣେ ଗନ୍ଧର୍ବ, ଗୁମ୍ଫା ଭିତରେ ଝଟକୁଥିବା ସେ ମଣି ମୋର ଦୃଷ୍ଟି ଆକର୍ଷଣ କଲା, ତେଣୁ ମୁଁ ତାକୁ ଆଣିବାକୁ ଭିତରକୁ ଯାଉଛି। ଏଡ଼େ ଆସ୍ପର୍ଦ୍ଧା ସେ ମଣି ମୋର, ମୁଁ ବହୁ ପ୍ରକାର ମଣିନାଗଙ୍କୁ ତୁଷ୍ଟ କରି ତାକୁ ଆଣି ରଖିଛି, ତତେ ଲଜ୍ଜା ଲାଗୁନାହିଁ? ତୁ ଚୋରି କରିବାକୁ ଆସିଛୁ? ମୁହଁ ସମ୍ଭାଳି କଥା କହ ରାକ୍ଷସ, ମୋତେ ଅପମାନ ଦେଉଛୁ? ତୋର ଏଡ଼େ ସାହସ, ଜାଣୁ ମୋର ଶକ୍ତି କେତେ? ଏହା କହି ଗନ୍ଧର୍ବ ମଣି ଆଡ଼କୁ ଅଗ୍ରସର ହେଲେ। ରାକ୍ଷସ ଉଠି ପଡ଼ି ତାଙ୍କ ଆଡ଼େ ମାଡ଼ିଗଲା। ସେ ଅଭିଶାପ ଦେଲେ, ତୁ ଗୋଟାଏ ମାଟି ପିତୁଳାରେ ପରିଣତ ହୋଇଯା। ରାକ୍ଷସର କିନ୍ତୁ କିଛି ହେଲା ନାହିଁ। ସେ ଗନ୍ଧର୍ବଙ୍କୁ ଧରି ପକାଇବାକୁ ବସିବା ମାତ୍ରେ ଗନ୍ଧର୍ବ ଅଦୃଶ୍ୟ ହୋଇ ପଳାଇଗଲେ। ଗନ୍ଧର୍ବ ଏଥର ଆହୁରି ଆଶ୍ଚର୍ଯ୍ୟ ହେଲେ, ତାଙ୍କ ଅଭିଶାପ ପୃଥିବୀରେ କାମ କରୁନାହିଁ କାହିଁକି? ସେ କଥା ଭାବି ଭାବି ବିମର୍ଷ ବୋଧ କଲେ ଓ ନିଜକୁ କହିଲେ, ବିଧାତା ସମସ୍ତଙ୍କର ଗର୍ବ ଖର୍ବ କରନ୍ତି, ମୋର ବି ଗର୍ବ ଖର୍ବ ହେଲା। ଏତିକିବେଳେ ଗୋଟେ ଗଛ ମୂଳରେ ଜଣେ ବୃଦ୍ଧ ପଥିକ ପଡ଼ିଯାଇ ମୁନ୍ଦାଏ ପାଣି ମାଗୁଥିବାର ସେ ଶୁଣିଲେ। ସେ ଏଣେତେଣ ଅନେଇଲେ, କିନ୍ତୁ ପାଖରେ ପାଣି ନଥିଲା। ସେ ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟାକୁଳ ଭାବରେ ପାଣିର ସନ୍ଧାନରେ କିଛି ବାଟ ଦୌଡ଼ିଯାଇ ଦେଖିଲେ, ଜଣେ ତପସ୍ୱୀ ଗୋଟେ ବାଘ ଛାଲ ଉପରେ ଧ୍ୟାନସ୍ଥ ହୋଇ ବସିଛନ୍ତି, ତାଙ୍କ କମଣ୍ଡଳୀରେ ପାଣି ଅଛି। ସେ କହିଲେ, ତପସ୍ୱୀ ମହାଶୟ, ଆପଣଙ୍କର କମଣ୍ଡଳରୁ କିଛି ପାଣି ନେଇ ମୁଁ ସେ ତୃଷାର୍ଥ ପଥିକଙ୍କୁ ଦେବି। ତପସ୍ୱୀ ଆଖି ଖୋଲି କ୍ରୁଦ୍ଧ ହୋଇ କହିଲେ, ମୂଢ଼, 10 ବର୍ଷରେ ଥରେ ଏମିତି ଯୋଗ ପଡ଼ିଥିଲା ଯେତେବେଳେ ମୁଁ ମୋ ତପସ୍ୟାରେ ସିଦ୍ଧି ଲାଭ କଲେ ଶତ୍ରୁ ଉପରେ ବିଜୟ ଲାଭ କରିବି, ତୁ ମୋର ତପସ୍ୟା ଭାଙ୍ଗିଦେଲୁ, ତତେ ଅଭିଶାପ ଦେଉଛି, ତୁ ମୁକ ହୋଇଯା। ଏହା କହି ତପସ୍ୱୀ ନିଜ କମଣ୍ଡଳରୁ ପାଣି ମୁନ୍ଦାଏ ବାହାର କରି ଗନ୍ଧର୍ବ ଉପରକୁ ଛାଟିଦେଲେ। ଗନ୍ଧର୍ବ କହିଲେ, ତୁ ଶିଳା ବନିଯାଇ 10 ବର୍ଷ କାଳ ପଡ଼ିଥା। ସଙ୍ଗେ ସଙ୍ଗେ ତପସ୍ୱୀ ଶିଳା ବନିଗଲେ। ଗନ୍ଧର୍ବ ପାଣି ନେଇ
ପଥିକଙ୍କୁ ଦେଲେ। ଏଇ ଗଳ୍ପଟି ଜଣେ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ। ଗୁରୁ ପଚାରିଲେ, ଆଚ୍ଛା ପିଲାମାନେ କହିଲ ଦେଖି, ଗନ୍ଧର୍ବଙ୍କର ପୂର୍ବ କ୍ଷେତ୍ରରେ ତାଙ୍କର ଅଭିଶାପ କାହିଁକି କାମ କଲା ନାହିଁ, ଏବଂ ଶେଷରେ ସେ ଜଣେ ଋଷିଙ୍କୁ ତପସ୍ୟା ଦେଲେ ଅଥଚ ଏଠାରେ ତପସ୍ୟା କାର୍ଯ୍ୟ କଲା କାହିଁକି। ଶିଷ୍ୟମାନଙ୍କ ମଧ୍ୟରୁ ବିବେକ ବୋଲି ଜଣେ ଚତୁର ଶିଷ୍ୟ ଥିଲା। ସେ କହିଲା, ଗୁରୁଦେବ, ପ୍ରାଣୀକୁ ଖାଲି ତାର ବ୍ୟକ୍ତିଗତ ବଳ ରକ୍ଷା କରେ ନାହିଁ, ତାର ଆଦର୍ଶ, ତାର ବ୍ରତ, ତାର ଅଧ୍ୟବସାୟ ସ୍ୱତନ୍ତ୍ର ଶକ୍ତି ଦିଏ। ଏକଥା ଆପଣ ଆମମାନଙ୍କୁ କହିଛନ୍ତି, ସେହି ଶକ୍ତି ତାର ସହାୟତା କରେ। ଏକଥା ସତ୍ୟ, ଗନ୍ଧର୍ବମାନଙ୍କର କେତେକ ଅସାଧାରଣ ଶକ୍ତି ଥାଏ, କିନ୍ତୁ ଅଭିଶାପ ଅଲଗା କଥା। ଅଭିଶାପ ଫଳିବାକୁ ହେଲେ ଦୁଇଟି ସର୍ତ୍ତ ପୂରଣ ହେବା ଦରକାର। ଯିଏ ଅଭିଶାପ ଦେବ ସିଏ ବାସ୍ତବରେ କ୍ଷୁବ୍ଧ ହୋଇଥିବ, ତା ପ୍ରତି ଅନ୍ୟାୟ ହୋଇଥିବ, ଯାହା ପ୍ରତି ଅଭିଶାପ ଦିଆଯାଉଛି ସେ କିଛି ଅନ୍ୟାୟ କରିଥିବ। ସିପାହୀର ସହାୟତା କରୁଥିଲା ତାର ନିଜର ଆଦର୍ଶ, ରାଜକୁମାରୀଙ୍କୁ ରକ୍ଷା କରିବାକୁ ସେ ନିଜର ବ୍ରତ ମନେ କରିଥିଲା, ସେଇ ନିଷ୍ଠା ହିଁ ଶକ୍ତି ରୂପେ ତାକୁ ରକ୍ଷା କଲା। ରାକ୍ଷସ ସେ ଯେଉଁ ମଣିଟିକୁ କାହାଠାରୁ ଛଡ଼େଇକରି ଆଣିନଥିଲା, ସେ ମଣିନାଗଙ୍କୁ ସନ୍ତୁଷ୍ଟ କରି ସେ ମଣି ଆଣିଥିଲା। ତେଣୁ ଏକ ପ୍ରକାର ସାଧନା ଦ୍ୱାରା ସେ ମଣିଟିକୁ ପାଇଥିଲା। ତେଣୁ ସେ ଦୁଇଟା କ୍ଷେତ୍ରରେ ଗନ୍ଧର୍ବଙ୍କର ଅଭିଶାପ କାମ କଲା ନାହିଁ, କିନ୍ତୁ ତୃତୀୟ କ୍ଷେତ୍ରରେ ଗନ୍ଧର୍ବ ନିଜେ ନମ୍ର ଭାବରେ ଜଣେ ତୃଷାତୁର ଲୋକକୁ ରକ୍ଷା କରିବା ପାଇଁ ସେ ତପସ୍ୱୀଙ୍କୁ ପାଣି ମାଗିଥିଲେ, ମାତ୍ର ତପସ୍ୱୀ ନିଜର ସ୍ୱାର୍ଥ କାରଣରୁ ପାଣି ଦେଲେ ନାହିଁ। ତେଣୁ ଏ କ୍ଷେତ୍ରରେ ଗନ୍ଧର୍ବଙ୍କର ଅଭିଶାପ ତୁରନ୍ତ କାମ କଲା। ଶିଷ୍ୟ ବିବେକକୁ ଗୁରୁଦେବ ପ୍ରଶଂସା କଲେ ଓ ଆଶୀର୍ବାଦ ଦେଲେ।